ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଗୋଟେ ଜଳଖିଆ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଚୁଡ଼ାଟା ଧୋଇ ନେଇଛି, ଏବେ କଦଳୀ ଦେବା। ମୁଁ ଚିନି ଗୁଣ୍ଡ କରି ନେଇଛି, ଏବେ ଚିନି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ନଡ଼ିଆ କୋରା ଦେବା, କ୍ଷୀର ଦେବା। ଏଇ ଚୁଡ଼ା ଚକଟା ଆପଣ ଡାଲମା ଯେକୌଣସି ତରକାରୀ ସହିତ ଖାଇପାରିବେ। ଚୁଡ଼ା ଚକଟି ନେବା। ଏବେ ମୁଁ ଚୁଡ଼ାଟା ଧୋଇକି ଛାଣି ନେଇଛି, ଏବେ ନଡ଼ିଆ କୋରା ଦେବା, ଗୁଡ଼ ଦେବା, ଦହି ଦେବା, ଲୁଣ ଦେବା, କଦଳୀ ଦେବା। ଏବେ ଭଲ ଭାବରେ ଚକଟି ନେବା। ଏଇଭଳି ଭାବରେ ଚକଟି ନେବା।